ଆରେ ଭାଇ ଧର୍ମେନ୍ଦ୍ର, ଏଇଟା କ'ଣ? ଆରେ ଭାଇ ରାଜେନ୍ଦ୍ର, ଦେଖୁଛ ତ ପୃଥିବୀର ତାପମାତ୍ରା କେତେ ବଢ଼ିଗଲାଣି। ଏତେ ଗରମ ହେଉଛି ଯେ ଆଉ ସମ୍ଭାଳି ହେଉନି। ତେଣୁ ଯେତେ ଟଙ୍କା ହେଉ ପଛେ ଏସିଟେ କିଣି ଆଣିଲି ଲଗେଇଦେବି ଆଉ। ଆରେ ଏଇ ଏସି ଓ ଫ୍ରିଜ୍ ଯୋଗୁଁ ହିଁ ପୃଥିବୀର ତାପମାତ୍ରା ଆଜି ଏତେ ବଢ଼ି ଚାଲିଛି। କିପରି? ଏଥିରୁ ନିର୍ଗତ ହାଇଡ୍ରୋଫ୍ଲୋର କାର୍ବନ ବାୟୁମଣ୍ଡଳରେ ମିଶିବା ଫଳରେ ବାୟୁମଣ୍ଡଳର ତାପମାତ୍ରା ଦିନକୁ ଦିନ ବଢ଼ି ବଢ଼ି ଚାଲୁଛି। ହଁ କି? ତାହେଲେ ଏବେ ଆମେ କ'ଣ କରିବା? ତେଣୁ କହୁଛି, ଟଙ୍କା ସାରି କୃତ୍ରିମ ଏସି ଲଗାଇବା ବଦଳରେ ପ୍ରାକୃତିକ ଏସି ମାନେ ଗଛ ଲଗାନ୍ତୁ। ଯଦି ଗଛ ଲଗାଇବା ତାହେଲେ ପୃଥିବୀର ତାପମାତ୍ରା କମି କମିଯିବ, ଶୀତଳତା ପ୍ରଦାନ କରିବ। ତା ସହିତ ପ୍ରାକୃତିକ ଦୁର୍ବିପାକରୁ ମଧ୍ୟ ଗଛ ଆମକୁ ରକ୍ଷା କରିପାରିବ। ତେଣୁ ସମସ୍ତଙ୍କ ଅନୁରୋଧ, ସମସ୍ତେ ଅତି କମରେ 10ଟି ଲେଖାଏଁ ଗଛ ଲଗାନ୍ତୁ ଏବଂ ଯତ୍ନ ନିଅନ୍ତୁ। ପୃଥିବୀକୁ ସୁରକ୍ଷା